କରିବି ଯେ କିଛି ମୋର ଅଭାବ ଅସୁବିଧା ଅଛି। ଦଳଦିନ ମାନଙ୍କରେ ବିକ୍ରମ ପଣ୍ଡା ଯାଇଥିଲେ ମୋ ସାହିକୁ, ଶାଲୁକ ପ୍ରଧାନ ସାହିଥିଲେ ଯାଇଥିଲେ, ମୁଁ ତାଙ୍କୁ ନିମନ୍ତ୍ରଣ କରିଦେଇଥିଲି ମୋ ସାହିକୁ। ସେ ସାହିରେ କ'ଣ ଇଚ୍ଛା ଯେ ଦୀର୍ଘ ବର୍ଷ ହେଲା ସେଠି ପାଣିର ସମସ୍ୟା, କାରଣ 30-35 ବର୍ଷ ହେଲାଣି ଆମେ ପାଣି ପାଇଁ ଚୁଚୁଛୁ। 145 ପରିବାରରେ ଗୋଟିଏ ନଳକୂଅ ଅଛି, ଡ୍ରାଇ ଇରିଗେସନ, ଆଉ ଆପଣଙ୍କୁ ଆମେ ଲିଖିତ ଭାବରେ ବି ଆଣିଛୁ, ଯେଉଁଟାକି ଆମର ଭାଇମାନେ ସବୁ ମା ମାନଙ୍କର ବାପା ମାନଙ୍କର ସିଗ୍ନେଚର କରି ନେଇ ଆସିଛନ୍ତି, ତ ଆପଣମାନଙ୍କୁ ଦେବୁ। ଆଉ ଆଉ ସେଥିରେ ମୁଁ କାହିଁକି ମୁଁ ରିକ୍ୱେଷ୍ଟ କରୁଛି ସାର୍, ଦେଖନ୍ତୁ ମୋ ପରିବାରର ମୋ ସାହିର ଯେଉଁଟାକି କାଲୁମା ପାହାଡ଼ ଉପରେ ଗାଁ ଅଛି, ତ ସେମାନେ ପାଖାପାଖି କିଲୋମିଟର ଆସିବେ ଏବଂ ଆମର ପଞ୍ଚାୟତ ବ୍ଲକ ଅଫିସରୁ ପାଣି ନେଉଛନ୍ତି ସାର। ସେଠି ଆମେ 57 ଜାତୀୟ ରାଜପଥ ଅତିକ୍ରମ କରି ଯାଉଛୁ, ସ୍କୁଲ କଲେଜ ପିଲା ଝିଅମାନେ ଯାଉଛନ୍ତି, ଗର୍ଭବତୀ ମହିଳାମାନେ ଯାଉଛନ୍ତି, ଆମକୁ ସାର୍ ବହୁତ କଷ୍ଟ ହେଉଛି। ତ ସାର୍ ସେଇଟା ପାଇଁ ମଧ୍ୟ ସାର୍ ସେଠି ସାର୍ ପାଣି ପାଇଁ ସୋଲାର ଯଦି ୱାଟର ବହୁତ ଉପକୃତ ହେଉ ସାର୍। କେମିତି ଆପଣଙ୍କୁ କରେଇବି, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତଙ୍କ ଘରକୁ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଆମେ ଯୋଗେଇ ଦେବୁ। ଯଦି ନ ବସିବ ଆଗାମୀ MLA ଇଲେକ୍ସନରେ ଆମକୁ ଭୋଟ ଦେବନି ବୋଲି ବି ମୁଁ ଏବେଠୁ କହିଦେଉଛି। ଆଉ ଗୋଟେ କଥା କହୁଛି, ମନେକର ଯେଉଁ 5-6 ଘର ଟିକେ ଦୂରରେ ଅଛି, ଜଙ୍ଗଲ ଭିତରେ ଅଛି, ତାଙ୍କ ଘରକୁ ବି ପାଇପ୍ ଲାଇନ୍ ଦିଆଯିବ, ସମସ୍ତଙ୍କ ଘରକୁ ଦିଆଯିବ। ଆଉ ସେଇଟା ମୁଁ କରିବି, ଆଉ ଗ୍ୟାରେଣ୍ଟି ଦେଇକି କରିବି। ଶୁଣନ୍ତୁ, ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ସେ ଦାୟିତ୍ୱ ମୁଁ ନେଇକି କରିବି, କିନ୍ତୁ ଯେଉଁ ଜାଗାରେ କାମ କହିବ ସେ ଜାଗାରେ ମୁଁ ଭୋଟ ତାଲିକା ଦେଖିବି, ଭୋଟ କ'ଣ ହେଇଛି। ଭୋଟ ଠିକ୍ ଅଛି ତ ମୁଁ କାମ ଆଖି ବୁଝିକି କରେ। ଭୋଟ ବି କର, BJDକୁ ଜିଲ୍ଲା ପରିଷଦରେ ଜିତାଅ, ମୁଁ ସେ ବିଭାଗର ମନ୍ତ୍ରୀ ଭାବରେ ତମକୁ କହୁଛି ସେ କାମ କେମିତି ହେବ ମୁଁ ଦେଖିବି। ବହୁତ ବହୁତ ଧନ୍ୟବାଦ, କାରଣ ଏତେ ସୁନ୍ଦର ସୁଯୋଗ ଆମ ପାଇଁ ସୃଷ୍ଟି କଲେ, ମୁଁ ବହୁତ ଗର୍ବିତ। ତ ମୋ ପିଲାମାନେ ବି ଆସିଛନ୍ତି, ମୋ ସାହିର ମଧ୍ୟ ଆସିଛନ୍ତି, ଯେ ସାର୍ଙ୍କର ଗୃହ ତଳେ ପଡ଼ିଯିବ ବୋଲି ଭାବୁଥିଲୁ, କିନ୍ତୁ ସେ ଗୋଟିଏ ଚୁଟକିରେ ଆମର ସବୁ ସମସ୍ୟା ସମାଧାନ କଲେ।